କୁଆଁରୀ ବହୁ ସିରିଏଲ୍ ଅଭିନେତ୍ରୀ ବର୍ଷାଙ୍କର ଆସିଲା ୱାଣ୍ଟେଡ଼୍ ଲିଷ୍ଟରେ ନାଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ସବୁଠୁ ବଡ଼ ଖବର। ଭୁବନେଶ୍ୱର ସାରା ଲାଗିଲା କୁଆଁରୀ ବହୁ ଅଭିନେତ୍ରୀ ବର୍ଷାଙ୍କ ପୋଷ୍ଟର, ଲେଖା ହେଲା ୱାଣ୍ଟେଡ଼। ଏହା ପଛର କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଯଦି କୁଆଁରୀ ବହୁ ସିରିଏଲ୍ ଦେଖୁଥିବେ ତେବେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ବର୍ଷା ଓ କନିକା ମିଶି ଶ୍ରଦ୍ଧା ଏବଂ ଜେଜେମାଙ୍କୁ କିଡ଼ନାପ୍ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବର୍ଷାଙ୍କ ପୋଷ୍ଟର ସହର ସାରା ଲାଗିଛି ଏବଂ ପୋଷ୍ଟରରେ ଲେଖାଯାଇଛି କି ୱାଣ୍ଟେଡ଼। ଏହି ଫଟୋକୁ ନିଜେ ବର୍ଷା ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ, ତେବେ ଆମେ କହି ରଖୁଛୁ ଯେ ଏହା ହେଉଛି ସିରିଏଲ୍ର ଫଟୋ, କୌଣସି ରିଏଲ୍ ଲାଇଫ୍ର ନୁହଁ। ତେବେ ଆପଣଙ୍କୁ କୁଆଁରୀ ବହୁ ସିରିଏଲ୍ରେ ବର୍ଷାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।